ଅନ୍ଧାର ତୁମ ବିନା ହୃଦୟ ମୋର ହୁଏ ନିରାଶ୍ରୟ। ତୁମ ବିନା ଏ ସଂସାରେ କିଛି ନାହିଁ ମୋର, ତୁମେ ହିଁ ଆଶ୍ରୟ, ତୁମେ ହିଁ ଜୀବନର ଆଧାର। ହେ ଦୟାମୟ ପିତା ମତେ କ୍ଷମା କର, ମୋର ସବୁ ଅପରାଧ ତୁମ ଚରଣେ ରଖୁଛି। ଭଙ୍ଗା ହୃଦୟକୁ ପ୍ରେମରେ ତୋହର କର, ତୁମ କରୁଣା ବିନା ମୁଁ ନିଃସହାୟ ପ୍ରଭୁ। ଏହି ପାପମୟ ଦୁନିଆର ମୋହରୁ ରକ୍ଷା କର, ମିଥ୍ୟା ସୁଖର ପଥରୁ ମତେ ଫେରାଇ ଆଣ। ତୁମ ପବିତ୍ର ଆତ୍ମାରେ ମତେ ନୂଆ କର, ପ୍ରତି ନିଶ୍ୱାସରେ ତୁମ ନାମ ଗାଇବାକୁ ଦିଅ। ତୁମ ବିନା ପ୍ରଭୁ ଏ ଜୀବନ ଲାଗେ ଅନ୍ଧାର, ତୁମ ବିନା ହୃଦୟ ରହିପାରେନି ଏକ ମୁହୂର୍ତ୍ତ। ହେ ଦୟା ପିତା ମତେ କ୍ଷମା କର, ଯୀଶୁ ତୁମ କ୍ରୁଶ ପାଦେ ମତେ ସଦା ରଖ। ପାପର ବନ୍ଧନରୁ ମତେ ମୁକ୍ତ କର, ତୁମ ପ୍ରେମରେ ମୋ ଜୀବନକୁ ପରିପୂର୍ଣ୍ଣ କର। ସାରା ଜୀବନ ତୁମର ଇଚ୍ଛାରେ ଚାଲିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମକୁ ହିଁ ଭଲ ପାଇବି। ଯେତେବେଳେ ମୁଁ ପାପ ପଥରେ ଭୁଲି ଯାଏ, ତୁମେ ସ୍ନେହରେ ମତେ ଫେରାଇ ଆଣ। ହଜି ଯାଇଥିବା ମେଷ ପରି ମତେ ଖୋଜି, କାନ୍ଧରେ ଉଠାଇ ପୁଣି ଘରକୁ ନେଇଯାଅ। ତୁମ ପ୍ରେମ କେବେ ଶେଷ ହୁଏ ନାହିଁ। ଯୀଶୁ ମୋ ଆଖିର ଲୁହକୁ ତୁମେ ଜାଣ, ମୋ ହୃଦୟର ଯନ୍ତ୍ରଣାକୁ ତୁମେ ବୁଝ। ମୋର ଅହଙ୍କାର, ମୋର ଇଚ୍ଛା ସବୁ ତ୍ୟାଗ କରି ତୁମ ଇଚ୍ଛାରେ ଜୀବନ ବିତାଇବାକୁ ଦିଅ। ମୋ ହାତ ଧରି ଶେଷ ପର୍ଯ୍ୟନ୍ତ ଚାଲାଅ, କେବେ ମତେ ଏକା ଛାଡ଼ି ଯାଅ ନାହିଁ। ତୁମେ ହିଁ ମୋର ଶାନ୍ତି, ତୁମେ ହିଁ ମୋର ଆନନ୍ଦ, ତୁମେ ହିଁ ମୋର ଅନନ୍ତ ଜୀବନ। ତୁମ ବିନା ପ୍ରଭୁ ଏ ଜୀବନ ଲାଗେ ଅନ୍ଧାର, ତୁମେ ହିଁ ମୋର ପଥ ସତ୍ୟ ଜୀବନ। ହେ ଦୟା ପିତା ମତେ କ୍ଷମା କର, ଏହି ପାପମୟ ଦୁନିଆରୁ ସଦାୟ କର।
ସହ ଚା